Hello student, welcome to my channel Shri Jagannath Odia online tutorial. ଆଜି ଆମେ ଫକୀରମୋହନ ସେନାପତିଙ୍କ ବିଷୟରେ ଆଲୋଚନା କରିବା। ଯଦି ଆପଣମାନେ ଆମର ୟୁଜିସି ନେଟ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଦିଆଯାଇଥିବା ନମ୍ବରରେ କଲ୍ କିମ୍ବା ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ ଦେଖିବା ଫକୀରମୋହନ ସେନାପତି। ତ ତାଙ୍କର ଜନ୍ମ ସମୟ ହେଉଛି 1843 ମସିହା ଏବଂ ତାଙ୍କର ତିରୋଧାନ ହୋଇଥିଲା 1918 ମସିହାରେ। ଆଚ୍ଛା, ଫକୀରମୋହନ ସେନାପତିଙ୍କୁ ସଂକ୍ରାନ୍ତି ପୁରୁଷ କାହିଁକି କୁହାଯାଏ? ପିଲାମାନେ, ଯଦି ଆପଣ ମାନେ ଜାଣିଥିବେ, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ କରିବେ। ସେ 1843 ମସିହା ଜାନୁଆରୀ ମାସ 13 ତାରିଖରେ ବାଲେଶ୍ୱରର ମଲ୍ଲିକାଶପୁରଠାରେ ଜନ୍ମଗ୍ରହଣ କରିଥିଲେ। ସେଦିନ ଥିଲା ମକର ସଂକ୍ରାନ୍ତି ଏବଂ 1918 ଜୁନ୍ 14 ରଜ ସଂକ୍ରାନ୍ତିରେ ତାଙ୍କର ତିରୋଧାନ ହୋଇଥିଲା। ଯେହେତୁ ସେ ସଂକ୍ରାନ୍ତିରେ ଜନ୍ମଗ୍ରହଣ କରିଥିଲେ ଏବଂ ସଂକ୍ରାନ୍ତିରେ ତାଙ୍କର ମୃତ୍ୟୁ ଘଟିଥିଲା, ତେଣୁ ତାଙ୍କୁ ସଂକ୍ରାନ୍ତି ପୁରୁଷ ବୋଲି କୁହାଯାଏ। ତାଙ୍କ ପିତା ହେଉଛନ୍ତି ଲକ୍ଷ୍ମଣ ସେନାପତି, ମାତା ହେଉଛନ୍ତି ତୁଳସୀ ଦେବୀ, ତାଙ୍କର ଜେଜେମା ଯିଏ ଥିଲେ ସେ ହେଉଛନ୍ତି କୁଚିଲା ଦେବୀ। ଛୋଟବେଳେ ତାଙ୍କ ପିତାମାତା ତାଙ୍କର ନାମ ଦେଇଥିଲେ ବ୍ରଜମୋହନ। ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ ଗାଳ୍ପିକ, ଔପନ୍ୟାସିକ, କବି ଭାବରେ ସେ ସୁପରିଚିତ ଅଟନ୍ତି। ତାଙ୍କର ପ୍ରଥମ ପତ୍ନୀର ମୃତ୍ୟୁ ପରେ ସେ ଦ୍ୱିତୀୟ ମଧ୍ୟ ବିୟୋଗ ଦ୍ୱିତୀୟ ମଧ୍ୟ ବିବାହ କରିଥିଲେ। ସେ ବିଭିନ୍ନ ପ୍ରକାର ଉପନ୍ୟାସ ଲେଖିଛନ୍ତି, ଗଳ୍ପ ଲେଖିଛନ୍ତି, କବିତା ମଧ୍ୟ ତାଙ୍କର ଆମେ ଦେଖିବାକୁ ପାଇବା। ତାଙ୍କର ଭ୍ରମଣ କାହାଣୀ ମଧ୍ୟ ରହିଛି। ସେ 1916 ମସିହାରେ ବାମଣ୍ଡାର ରାଜଦରବାରରୁ ସରସ୍ୱତୀ ଉପାଧି ପାଇଥିଲେ। ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ଏକ୍ଜାମ୍ରେ ସବୁଦିନ ପଡ଼େ ବାରମ୍ବାର। 1917 ମସିହାରେ ମଧ୍ୟ ସେ ପୁରୀର ମୁକ୍ତିମଣ୍ଡପ ସଭାରୁ କବିଶେଖର ଉପାଧି ମଧ୍ୟ ପାଇଥିଲେ। ସେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜୀବନ ଚରିତକୁ ମଧ୍ୟ ଲେଖିଥିଲେ, ଯେଉଁଟାକି ବଙ୍ଗଳାରେ ଥିଲା, ସେ ତାକୁ ଓଡ଼ିଆରେ ମଧ୍ୟ ଅନୁବାଦ କରିଥିଲେ। ତାଙ୍କର ଦୁଇ ଗୋଟି ପତ୍ରିକା ମଧ୍ୟ ରହିଛି, ବାଲେଶ୍ୱର ସମ୍ବାଦବାହିକା, ବୋଧଦାୟିନୀ, ତାଙ୍କର ଦୁଇ ଗୋଟି ପତ୍ରିକା ଥିଲା। ସେ 1917ରେ ଉତ୍କଳ ସମ୍ମିଳନୀର ସଭାପତି ମଧ୍ୟ ଥିଲେ। ତ 1892ରୁ 1912 ମସିହା ମଧ୍ୟରେ ସେ ବିଶେଷ ଭାବରେ ଅନେକ କାବ୍ୟ କବିତା ଗୁଡ଼ିକ ରଚନା କରିଥିଲେ। ଏହି ସମୟ ଭିତରେ ସେ ମଧ୍ୟ ରାମାୟଣ ଓ ମହାଭାରତକୁ ମଧ୍ୟ ଅନୁବାଦ କରିଥିଲେ। ତାଙ୍କର ପିଲାମାନେ, ତାଙ୍କ ନିଜ ନାମ ବ୍ୟତୀତ ତାଙ୍କର ଅନେକ ଛଦ୍ମନାମ ମଧ୍ୟ ରହିଛି। ସେ ଶ୍ରୀ, ଧୂର୍ଜଟି, ଧରେନ୍ଦ୍ର ମହାନ୍ତି, ଏସବୁ ଛଦ୍ମନାମକୁ ସେ ବ୍ୟବହାର କରୁଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ। ତାଙ୍କର ମୁଖ୍ୟତଃ ଚାରିଗୋଟି ଉପନ୍ୟାସ ରହିଛି। ଆପଣମାନେ ସମସ୍ତେ ଜାଣିଥିବେ, ତାଙ୍କର ଚାରିଗୋଟି ଉପନ୍ୟାସ ରହିଛି। 6 ମାଣ 8 ଗୁଣ୍ଠ ହେଲା, ମାମୁଁ, ପ୍ରାୟଶ୍ଚିତ, ଲଛମା ରହିଛି। ତାଙ୍କର 20 ଗୋଟି ଗଳ୍ପ ମଧ୍ୟ ରହିଛି, ଅନେକ କବିତା ଗୁଡ଼ିକ ମଧ୍ୟ ରହିଛି। ତ ସେ ଏକ ଭ୍ରମଣ କାହାଣୀ ଉତ୍କଳ ଭ୍ରମଣ ସେ ରଚନା କରିଥିଲେ, ଯାହାକି ସେ ଭଦ୍ରକରୁ ଫେରିବା ସମୟରେ ସେ ଏହି ଭ୍ରମଣ କାହାଣୀଟିକୁ ରଚନା କରିଥିଲେ। ତ ଏହି ବିଷୟରେ ସେ ଗୋଟେ ଜିନିଷ କହିଥିଲେ, ତାଙ୍କର ଉତ୍କଳ ଭ୍ରମଣ ସେ କ'ଣ ପାଇଁ ଲେଖିଥିଲେ? ତ ତାଙ୍କର ସେ ଯେତେବେଳେ ଭଦ୍ରକରୁ ଆନନ୍ଦପୁରକୁ ଯାଉଥିଲେ, ସେ ସମୟରେ ତାଙ୍କ ମନ ଭିତରେ କିଛି ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ତାଙ୍କ ମନ ଭିତରେ ଆନ୍ଦୋଳିତ ହେଉଥିଲା। ତ ସେଥିପାଇଁ ସେ ଭାବିଥିଲେ ଯେ ବର୍ତ୍ତମାନ ଉତ୍କଳରେ ଯେତେ ସାହିତ୍ୟିକ ଆଉ ପ୍ରଧାନ ଲୋକ ଅଛନ୍ତି, ସେମାନଙ୍କ ନାମ ସାହିତ୍ୟ ମଧ୍ୟରେ ଲିପିବଦ୍ଧ ହୋଇ ରହିବା ଉଚିତ। ପରେ ସେ ମନେ କଲେ ଯେ କେବଳ ନାମମାଳା ଗୁନ୍ଥି ରଖିଲେ ଲୋକେ ପଢ଼ିବାକୁ ସୁଖ ପାଇବେ ନାହିଁ, ସେଥିପାଇଁ ତାଙ୍କ ନାମ ସହିତ କିଛି ଗୁଣାବଳୀ ମଧ୍ୟ ଲିପିବଦ୍ଧ ହେଲେ ତାଙ୍କୁ ଭଲ ଲାଗିବ ବୋଲି ସେ ଭାବିଥିଲେ। ତେଣୁ ସେ ଯେତେବେଳେ ହାତୀ ଉପରେ ବସିଥିଲେ, ସେ ଏହି ଉତ୍କଳ ଭ୍ରମଣ ମଧ୍ୟ ତାଙ୍କ ରଚନା କରିଥିଲେ। ଏହିପରି ଭାବରେ ସେ ତାଙ୍କର 20 ଗୋଟି ଗଳ୍ପ ମଧ୍ୟ ରଚନା କରିଥିଲେ, ଯାହାକି ଅନେକ ଲୋକପ୍ରିୟ ହୋଇପାରିଛି। ରେବତୀ ତାଙ୍କର ପ୍ରଥମ ଗଳ୍ପ ରହିଛି। ପ୍ରଥମ କ୍ଷୁଦ୍ର ଗଳ୍ପ ଭାବରେ ତାଙ୍କର ରେବତୀ ମଧ୍ୟ ରହିଛି, ଯେଉଁଟାକି ଅତ୍ୟନ୍ତ ଲୋକପ୍ରିୟ ହୋଇପାରିଛି। ଏହିପରି ଭାବରେ ପିଲାମାନେ, ତାଙ୍କର ବିଭିନ୍ନ ଯେଉଁ ଉପନ୍ୟାସ ଗୁଡ଼ିକ ରହିଛି, ଉପନ୍ୟାସ ଗୁଡ଼ିକ ମଧ୍ୟ ତାଙ୍କର ଅତ୍ୟନ୍ତ ଲୋକପ୍ରିୟ ହୋଇପାରିଛି। ତ ଆମେ ନେକ୍ସଟ ଭିଡ଼ିଓରେ ତାଙ୍କର ଉପନ୍ୟାସ ଗୁଡ଼ିକ ବିଶେଷ ଭାବରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you everyone.